ସାଙ୍ଗମାନେ, ଆପଣମାନଙ୍କୁ ଦେଖୁଛି, ପ୍ରଭୁ ବାଲୁକେଶ୍ୱରଙ୍କର ଦର୍ଶନ କରାଉଛି। ହଁ ସାଙ୍ଗମାନେ, ଦେଖୁନାହାନ୍ତି, ହେଉଛନ୍ତି ଆମ ପ୍ରଭୁ ବାଲୁକେଶ୍ୱରଙ୍କର ଦର୍ଶନ। ଯେଉଁମାନେ ପ୍ରଭୁ ବାଲୁକେଶ୍ୱରଙ୍କୁ ଦେଖୁଛନ୍ତି, ଦର୍ଶନ କରୁଛନ୍ତି, ତ ନିହାତି ଭାବେ କମେଣ୍ଟସରେ ପ୍ରଭୁ ବାଲୁକେଶ୍ୱରଙ୍କ ପାଇଁ ଗୋଟେ ଲାଇକ୍ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଆଉ ହର ହର ମହାଦେବ ବୋଲି କମେଣ୍ଟରେ ନିହାତି ଭାବେ ଜଣେଇବେ। ଆମେ ଯାଇକି ମନ୍ଦିରରେ ପହଞ୍ଚିବା ଭିତରେ ଦୀପ ଆଳତିର କାମ ଆରମ୍ଭ ହୋଇଯାଇଥିଲା। ଦେଖୁନାହାନ୍ତି, ମନ୍ଦିର ପରିସର ଯାର କୀର୍ତ୍ତନ ଆଉ ଦୀପ ଧରିକି ନନା ଚତୁଃପାର୍ଶ୍ୱ ଦର୍ଶନ କରୁ ବୁଲୁଥିଲେ, ମାନେ ପରିକ୍ରମା କରୁଥିଲେ। ହଁ ଆଜ୍ଞା, ଆଉ ଏଇସବୁ ଏଇ ସୁନ୍ଦର ସୁଯୋଗ ଏଇ ମୁଁ ପାଇନ ଭାବିନଥିଲି ମୁଁ ପ୍ରଭୁଙ୍କର ଏ ଦର୍ଶନଟି ଦେଖିପାରିବି, ଦୀପ ଆଳତି ଦେଖିପାରିବି। ମୋତେ ତ ଲାଗିଥିଲା ଦୀପ ପ୍ରଜ୍ୱଳନ ବୋଧେ ସରିଯାଇଛି। ଏତେ ଗହଳି ଥିଲା ସେଠି, କହିଲେ ନ ସରେ। ପ୍ରଭୁ ଦୀପ ଦର୍ଶନ ଯେଉଁମାନେ କରୁଛନ୍ତି, ପ୍ରଭୁ ତାଙ୍କର ପରିବାର ଆଉ ସମସ୍ତଙ୍କର ମଙ୍ଗଳ କରନ୍ତୁ। ହଁ ସାଙ୍ଗମାନେ, ଆପଣମାନେ ନିହାତି ଭାବେ ମୋତେ କମେଣ୍ଟରେ କହିବେ ଆପଣମାନେ କେଉଁ ମନ୍ଦିର ଯାଇଥିଲେ ଆଉ କେମିତି ଭାବରେ ଦର୍ଶନ କରିଥିଲେ। ମୁଁ ରହିବି ଆପଣମାନଙ୍କର ଏଇ କମେଣ୍ଟ ପଢ଼ିବା ପାଇଁ। ହଁ ସାଙ୍ଗମାନେ, ଆପଣମାନେ ବି ଯଦି ଟିକେ ଏମିତି ପ୍ରଭୁ ବାଲୁକେଶ୍ୱରଙ୍କୁ ଟିକେ ହର ହର ମହାଦେବ ବୋଲି ଗୋଟେ କମେଣ୍ଟ କହିଦେବେ, ଭାରି ଖୁସି ହୁଅନ୍ତା। ପ୍ରଭୁ ଆପଣଙ୍କର ମନୋକାମନା ନିହାତି ଭାବେ ନିଶ୍ଚିନ୍ତ ପୂରଣ କରିବେ, ମୋର ସେତିକି ବିଶ୍ୱାସ ଅଛି। କଥାରେ ଅଛି ବା, ବିଶ୍ୱାସରେ ହିଁ ଭଗବାନ ଥାଆନ୍ତି। ଖାଲି ସେତିକି ନୁହେଁ, ଆମେ ଦର୍ଶନ କରିକି ସେଠି ମଧ୍ୟ ପ୍ରସାଦ ଖାଇବାର ବ୍ୟବସ୍ଥା ମଧ୍ୟ ଥିଲା। ଆମେ ପୁରୀ କ୍ଷୀରି ଖାଇକି ମୁଁ ଆଉ ପୁଅ ଆମ ସାନମାନେ ବାହାରି ଆସିଥିଲୁ। ହଁ ଆଜ୍ଞା, ମୁଁ ରହୁଛି। ହର ହର ମହାଦେବ।